ହ୍ୟାଲୋ ମମ୍, ମା ମୁଁ ତତେ ବାରମ୍ବାର ମନା କରୁଛି, ମୋତେ ବାହା ହେବାକୁ ଇଚ୍ଛା ନାହିଁ, ତୁ କାହିଁକି ମୋତେ ବାଧ୍ୟ କରୁଛୁ? ଏଠି ଯାଇ କେହି ଆସିନାହାନ୍ତି, ମୁଁ ବାହାରୁଛି। ଏକ୍ସକ୍ୟୁଜ୍ ମି। ମା ସେ ଆସିଗଲେଣି, ମୁଁ ତୁମକୁ ପରେ ଫୋନ୍ କରୁଛି। ନମ୍ରତା ହାଇ। ହାଇ, ବସ। ବାବାଙ୍କ ମନ ରଖିବା ପାଇଁ ମୁଁ ଏଇଠି ଆସିଛି। ସିରିୟସଲି? ମୁଁ ବି ଠିକ ଏଇ କଥା କହିବାକୁ ଚାହୁଁଥିଲି, ମୁଁ ଏବେ ବାହା ହେବାକୁ ଚାହେଁନି, କାହିଁକି ନା ମୋତେ ମୋ କ୍ୟାରିୟରରେ ବହୁତ କିଛି ଆଚିଭ୍ କରିବାର ଅଛି। ଆଉ ଫ୍ୟାକ୍ଟ ହେଉଛି ୟୁ ଆର୍ 8th, ମାନେ ପୂର୍ବରୁ 7 ଜଣଙ୍କୁ ରିଜେକ୍ଟ କରିଛି। ଓକେ ଫାଇନ୍, ତାହେଲେ ତୁମେ ତୁମ ଆଡ଼ୁ ମନା କରିଦେବ, ତୁମେ ବି ମନା କରିଦେବ ତ? ଓକେ, ମିଟିଂ ଓଭର। ୟା, ଥ୍ୟାଙ୍କ ୟୁ। ଯାହା ପାଇଁ ରାତି ସାରା ଏଇ ହୃଦୟ ହେଇଛି ରାଜି, ନିଦା ଭୁଲି ଯିବାକୁ ରାତି ସାରା। କେମିତିରେ କହିବି ତତେ ଭଲ ମୁଁ ପାଉଛି କେତେ, ଡର ଲାଗେ ଲାଗି ଯିବ କି କାହା ନଜର ତତେ।
दिसे तो भजन तो चेहरा गे जो जाना भी जाए जानी तू थी मो पाखे रखनी लिपी मकु तोर हृदय दिखा भागे पाइबा को तो प्रेम माजी अनुमति मो मागे हेलो आ केते दिन एमती हबु तू किछ डिसीजन नेलु तो माउसी गोटे प्रस्ताव आनी छंती देख मते से पोटा भारी भल लागुछ आ त घर लोकंडो पॉजिटिव रिस्पांस भी आसुछ एते दिन तते चांस देली तू त किछ कहिलुनी एतरा को मुही फाइनल करूची हो तू जल्दी आस तो मा तो पे अपेक्षा करची ओके Oh